ପୁରୀ ଜିଲ୍ଲା ଗୋପ ଥାନା ଅଧୀନ ଗବସିଙ୍ଗା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ସାରା ଗ୍ରାମ ହୋଲି ଖେଳରେ ମୌଜ ମଜଲିସ କରୁଥିବା ବେଳେ ଗବସିଙ୍ଗା ଗ୍ରାମର ଜଣେ 5 ବର୍ଷର ଶିଶୁ କନ୍ୟାକୁ 60 ବର୍ଷର ବୃଦ୍ଧ ଘରକୁ ଡାକି ନେଇ ଦୁଷ୍କର୍ମ କରିଥିବା ଭଳି ଏକ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଶିଶୁ କନ୍ୟା ପରିବାର ସଦସ୍ୟଙ୍କୁ ଜଣାଇବା ପରେ ଏପରି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ଗୋପ ଥାନାରେ ପରିବାର ଲୋକେ ଅଭିଯୋଗ କରିଥିଲେ। ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି ପଚରାଉଚରା ଜାରି ରଖିଥିବା ସୂଚନା ଦେଇଛନ୍ତି ଗୋପ ଥାନା ଅଧିକାରୀ ଉପେନ୍ଦ୍ର ପ୍ରଧାନ। ପୂର୍ଣ୍ଣଚନ୍ଦ୍ର ବଳ। ଘର? ଘର ଗବସିଙ୍ଗା। ଏ ଯେଉଁ ଆପଣଙ୍କ ଝିଅକୁ ବଳାତ୍କାର ଉଦ୍ୟମ ଅଭିଯୋଗ ଆଣିଛନ୍ତି, କ'ଣ କହିବେ ନେଇକିରି? କ'ଣ କହିବେ ନେଇକିରି? ଯେହେତୁ ଏଭଳି ଦୁଷ୍କର୍ମ ସକାଶେ ଏମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବା ଦରକାର। ଏ ଯେଉଁ ଅଭିଯୁକ୍ତ କିଏ ଆପଣଙ୍କ ଗାଁର? ବେଣୁଧର ବଳ। କ'ଣ କେମିତି ଘଟଣା ଘଟିଲା? କେଉଁ ଦିନ ଘଟିଲା? ହୋଲି ଦିନ ଏ ଘଟଣା ଘଟିଲା। ଆପଣ କେଉଁ ଦିନ ଅଭିଯୋଗ କଲେ? ଅଭିଯୋଗ କଲି କାଲି ରାତି କାଲି? 11ଟା ରାତିରେ। କଲା ପରେ ପୁଲିସ କ'ଣ କଲା? ସାଙ୍ଗେ ସାଙ୍ଗେ ଷ୍ଟେପ୍ ନେଇକରି ବର୍ତ୍ତମାନ ସେଟାକୁ ଫରୱାର୍ଡ଼ କରାଗଲା। ତାକୁ ସାରା ଜୀବନ, ଆଜୀବନ କାରାଦଣ୍ଡ ଦଣ୍ଡିତ କରିବା ଠିକ୍ ବିଧେୟ। ପୁରୀ ଜିଲ୍ଲା ଗବସିଙ୍ଗା ଗ୍ରାମରୁ ବସନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।